ମନୋଜ ପୁଅକୁ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛି ମା। ବାପାଙ୍କ ପୁରୁଣା ଫଟୋକୁ ହାତରେ ଧରି ଝୁରି ହେଉଛନ୍ତି ଦୁଇ ପୁଅ ଝିଅ। ଏଣେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଆଜିକୁ 3.5 ବର୍ଷ ହେଲା ସ୍ତ୍ରୀର ଆଖିରୁ ଲୁହ ଶୁଖୁନି। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ସଦର ଥାନା ଅଧୀନ ସିପାହୀ ଓ ସୁରିଢିପା ଗାଁର। ଏହି ଗାଁର ସୁଦାମ ମାଝି ଆଜିକୁ 3.5 ବର୍ଷ ହେବ କେଉଁଆଡ଼େ କାମ କରିଯାଇ ନିଖୋଜ ହୋଇଯାଇଛନ୍ତି ଯେ ଏଯାଏ ତାଙ୍କର ପତା ମିଳୁନି। ଏଣେ ପୋଲିସରେ ଅଭିଯୋଗର 3.5 ବର୍ଷ ପରେ ବି ଏହି ମାମଲାକୁ ନା ପୋଲିସ ଗୁରୁତର ସହ ନେଉଛି ନା ସୁଦାମଙ୍କୁ ଖୋଜି ଆଣିବାରେ ସାହାଯ୍ୟ କରୁଛି। ଆଜକୁ 3 ବର୍ଷ ହେବ ନିଖୋଜ ହେଲାଣି। ତାକୁ ଥାନାରେ ବି ଜଣାଇ ଦିଆଯାଇଥିଲା, ଥାନାରେ ବି ମିସ୍ କେସ୍ ହୋଇଥିଲା। ମିସ୍ କେସ୍ ହେବା ପରେ ମଧ୍ୟ କୌଣସି ଆମେ ମେନ୍ କଥା ହେଲା ଆମେ ଜାଣି ଥାନାରୁ ଜାଣିବାର କଥା ଯେ ପ୍ରକୃତରେ କେଉଁ ଭଳିଆ ପରିସ୍ଥିତିରେ ସେ ପିଲା ଗଲା, କିନ୍ତୁ କାହାର ନଜର ଆସିଲାନି। କିନ୍ତୁ ଆମ ଗାଁ ଲୋକଙ୍କ ସ୍ଥଳେ ଆମେ ଖାଲି ଯେମିତି ଇଏ ସାଧାରଣ ଲୋକ କ'ଣ ଜାଣିବେ କିଛି କାନୁନ ବିଷୟରେ କି। ତେଣୁ ଥାନାରେ ଆମେ ଥିଲୁ, ଏସ୍ପି ଅଫିସ୍ ଜାଣିଥିଲୁ, ତାପରେ ନିଜେ ମୁଁ CID ଅଫିସ୍ କଟକ ବି ଯାଇଥିଲି। ଏସବୁ ଯିବା ପରେ ମଧ୍ୟ ଆମେ ପ୍ରକୃତରେ ଜାଣିପାରୁନାହୁଁ ଯେ ପ୍ରକୃତରେ କେଉଁ ଷ୍ଟୋରୀରେ ସେ ପିଲାଟି କେଉଁ ଅବସ୍ଥାରେ ଅଛି। ଜଣାପଡ଼ିଥିଲା ବାଂଲାଦେଶରେ ସେ ପିଲାଟି ଅଛି, ତେଣୁ ବାଂଲାଦେଶକୁ ସେ ଗୋଟେ ଦିଲ୍ଲୀ କମିଶନ ହାଇ କମିଶନ ପାଖକୁ ପଠାଇ ସେଠି ବାଂଲାଦେଶକୁ ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଜାଗାକୁ ଆମେ ତାଙ୍କ ପରିବାର ସହ ଗାଁ ଲୋକଙ୍କୁ ନେଇକି ଯାଇକି ମଧ୍ୟ କିନ୍ତୁ ସବୁଠାରୁ ନିରାଶ ରହିକି ଆସିଛୁ। ଗତ 2 ବର୍ଷ ତଳେ NCP ବାଂଲାଦେଶ ପକ୍ଷରୁ ଭାରତୀୟ ଇଣ୍ଟରପୋଲକୁ ସୁଦାମ ମାଝିଙ୍କ ବିଷୟରେ ତଥ୍ୟ ମଗାଯାଇଥିଲା। ତେବେ ଜୁଲାଇ 7 2020 CID କଟକ ପକ୍ଷରୁ ସୁଦାମଙ୍କ ବିଷୟରେ ତଥ୍ୟ ମଗାଯାଇଥିଲେ ବି ନୟାଗଡ଼ ପୋଲିସ ତଥ୍ୟ ଦେବା ପାଇଁ ଦୀର୍ଘ 1 ବର୍ଷର ସମୟ ଲଗାଇଦେଲା। ତେବେ ଗତ 20 ଜୁଲାଇ 2021 ନୟାଗଡ଼ DIB ସୁଦାମଙ୍କ ବିଷୟରେ ତଥ୍ୟ ଦେଇ ନୀରବ ବସିଥିଲା ବେଳେ ସୁଦାମ ଏବେ ବାଂଲାଦେଶରେ ଅଛନ୍ତି ନା ଆଉ କେଉଁଠାରେ ଅଛନ୍ତି ଏନେଇ ତଦନ୍ତ ଦିଗରେ ଆଗ୍ରହ ଦେଖାଉନାହାନ୍ତି ପୋଲିସ। ଏ ଛୋଟ ପିଲାମାନଙ୍କୁ ଧରିକି ବହୁତ ଦୁଃଖ କଷ୍ଟରେ ଚଳୁଛୁ, ଶାଶୁ ଶ୍ୱଶୁରଙ୍କର ବୟସ ହୋଇଗଲାଣି, ସେଥିଲାଗି ଆମର ଚଳିବା ଅସୁବିଧା ହେଉଛି। ପୋଲିସ ଖବର ଦେଲେ ବାହାର ଦେଶରୁ ଧରା ହୋଇଛନ୍ତି, କିନ୍ତୁ ଆଉ କିଛି ସଠିକ ଖବର କହିଲେନି, ସେଥିପାଇଁ ଆମେ ଦ୍ୱନ୍ଦ୍ୱରେ ଅଛୁ। ସେ ତ କୁହାଗଲାଣି 3 ବର୍ଷ ହେଲା, ଆଜି ଫେରିନି, ଆଉ ସରକାରୀ କି ଆଶ୍ରୟ କରୁଛୁ, ସରକାରୀ ବାବୁମାନଙ୍କୁ ଆଶ୍ରୟ କରୁଛୁ, ଆମକୁ କିଛି ସାହାଯ୍ୟ କରିକି ମୋ ପୁଅକୁ ଫେରେଇକି ଆମକୁ ଫେରେଇକି ଦେବେ ବୋଲି ଆଜି ଯାଏଁ କୌଣସି ଥାନା ନାହିଁ, ସଦର ଥାନା ନାହିଁ, କେଉଁ କିଏ କଲେକ୍ଟର ଅଫିସ୍ ନାହିଁ, କିଏ ଆମକୁ ସହଯୋଗ କରାନାହିଁ, ଆମେ ନିରାଶ ହୋଇକି ବସିଛୁ। ଯେହେତୁ ଗୋଟିଏ ପରିବାରର ଗୋଟିଏ କାମିକା ପିଲାଟିଏ, ଏକମାତ୍ର ରୋଜଗାରିଆ ପିଲାଟିଏ ନିଖୋଜ ହୋଇଯାଇଛି, ତା ଦିଗରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ହୋଇଛି। ପୋଲିସ ପ୍ରଶାସନ ଏବଂ ଗୃହ ବିଭାଗ ମିଳିତ ଉଦ୍ୟମରେ ଯଦି କରନ୍ତେ ତାହେଲେ ପିଲାଟି ନିଶ୍ଚିତ ଭାବରେ ଉଦ୍ଧାର ହୋଇପାରନ୍ତା। ତେବେ ବିଦେଶରେ ଫସି ରହିଥିବା ମାନସିକ ଭିନ୍ନକ୍ଷମ ସୁଦାମଙ୍କୁ ଖୋଜି ଆଣିବାକୁ ପରିବାର ଲୋକେ ଓ ଗ୍ରାମବାସୀ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।